ନମସ୍କାର ବନ୍ଧୁମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣ୍ୟ କଥାର ଏହି ନୂତନ ଏପିସୋଡ଼କୁ। ଆପଣମାନେ ସମସ୍ତେ ପ୍ରାୟତଃ ହନୁମାନ ଚାଳିଶା ପଢ଼ିଥିବେ। ହନୁମାନ ଚାଳିଶା ଭିତରେ ଏମିତି ଅନେକ ରହସ୍ୟ ଲୁଚିକି ଅଛି, ଯାହା ଆପଣ ଅନେକ ଥର ପଢ଼ିଥିଲେ ମଧ୍ୟ ତାହା ଜାଣିନଥିବେ। ତେଣୁ ଆମେ ଆଲୋଚନା କରିବା କିଛି ରହସ୍ୟ ବିଷୟରେ, ଯାହାକି ହନୁମାନ ଚାଳିଶା ମଧ୍ୟରେ ଲୁଚି ରହିଛି। ତେବେ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଯଦି ଆପଣ ଚ୍ୟାନେଲରେ ନୂଆ ଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି ହନୁମାନ ଚାଳିଶାକୁ ତୁଳସୀ ଦାସ ଲେଖିଛନ୍ତି। ଯେତେବେଳେ ସେ ହନୁମାନ ଚାଳିଶା ଲେଖିଲେ, ସେତେବେଳେ ତାଙ୍କୁ ଆକବର କାରାବାସରେ ଦଣ୍ଡିତ କରୁଥିଲା। ଏମିତି କୁହାଯାଏ, ଯେତେବେଳେ ସେ ହନୁମାନ ଚାଳିଶା ଲେଖିସାରିଲେ, ପ୍ରାୟ 1000ରୁ ଉର୍ଦ୍ଧ୍ୱ ମାଙ୍କଡ଼ ଆକବରର ମହଲ ଉପରକୁ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ଆକବର ବାଧ୍ୟ ହୋଇ ତୁଳସୀ ଦାସଙ୍କୁ କାରାଗାରରୁ ମୁକ୍ତ କରିଥିଲା। ତେବେ ଆସନ୍ତୁ ଆଲୋଚନା କରିବା ପ୍ରଥମ ରହସ୍ୟଟିକୁ। ପ୍ରଥମ ରହସ୍ୟ ହେଉଛି ପୃଥିବୀ ଏବଂ ସୂର୍ଯ୍ୟ ଭିତରେ ଦୂରତା। ଯଦି ଆମେ ହନୁମାନ ଚାଳିଶାର ଶ୍ଲୋକ ନମ୍ବର 18କୁ ଦେଖିବା, ସେଥିରେ ଲେଖାଯାଇଛି, "ଯୁଗ ସହସ୍ର ଯୋଜନ ପର ଭାନୁ, ଲିଲିଓ ତହିଁ ମଧୁର ଫଳ ଜାନୁ।" ତେବେ ଗୋଟିଏ ଯୁଗ ହେଉଛି 12,000 ବର୍ଷ। ସେଇଭଳି ଗୋଟିଏ ସହସ୍ର ହେଉଛି 1000 ବର୍ଷ ବା 1000 ଏବଂ ଗୋଟିଏ ଯୋଜନ ହେଉଛି 8 ମାଇଲ। ଏବଂ ଯୁଗ ସହସ୍ର ଯୋଜନକୁ ଯଦି ଆମେ କରିବା, ତେବେ 12,000 ଗୁଣନ 1000 ଗୁଣନ 8, ଏହା ହେଉଛି ପ୍ରାୟ 9 କୋଟି 60 ଲକ୍ଷ ମାଇଲ। ଗୋଟିଏ ମାଇଲ ହେଉଛି 1.6 କିଲୋମିଟର। ତେବେ 96,000 ମିଲିୟନ ମାଇଲ ହେବ 153.6 ମିଲିୟନ କିଲୋମିଟର ବା 15 କୋଟି 36 ଲକ୍ଷ କିଲୋମିଟର। ଯଦି ଆମେ ନାସାର ଦେଇଥିବା ତଥ୍ୟକୁ ଦୃଷ୍ଟିଗୋଚରକୁ ନେବା, ତେବେ ନାସା ଅନୁଯାୟୀ ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଦୂରତା ପ୍ରାୟ 15 କୋଟି କିଲୋମିଟର। ଯାହା ନାସା କହୁଛି, ତାହାର ପାଖାପାଖି ପୁରା ସମାନ ଭ୍ୟାଲ୍ୟୁ ହନୁମାନ ଚାଳିଶାରେ ଲେଖା ହେଇଛି। ଯଦି ଆମେ ଶ୍ଲୋକର ବିଶ୍ଳେଷଣ କରିବା, ତେବେ ଏହା କୁହାଯାଏ ଯେ ହନୁମାନ ଏତିକି ଦୂରତା ଗତି କରି ବା ଏତିକି ଦୂର ଯାତ୍ରା କରି ଗୋଟିଏ ମଧୁର ଫଳ ଭାବରେ ଦେଖାଯାଉଥିବା ସୂର୍ଯ୍ୟଙ୍କୁ ଖାଇବାକୁ ଯାଇଥିଲେ। ତେବେ ଆସନ୍ତୁ ଏବେ ଆଲୋଚନା କରିବା ଦ୍ୱିତୀୟ ରହସ୍ୟ। ହନୁମାନ ଚାଳିଶାକୁ ଦେଖିବା, ତାହେଲେ ହନୁମାନଙ୍କ ପାଖରେ ଏହିଭଳି ଗୁଣ ଥିଲା ବା ଏହିଭଳି ଶକ୍ତି ଥିଲା, ଯାହାଦ୍ୱାରା ସେ ନିଜକୁ ଛୋଟ କରିବା ସହିତ ଦରକାର ପଡ଼ିଲେ ନିଜକୁ ବଡ଼ ବି କରିପାରୁଥିଲେ। ତେବେ ଶ୍ଲୋକ 9 10କୁ ଯଦି ଦେଖିବା, ସେଥିରେ ଲେଖାଯାଇଛି, "ସୂକ୍ଷ୍ମ ରୂପ ଧରି ସିଂହୀ ଦିଖାୱା, ବିକଟ ରୂପ ଧରି ଲଙ୍କା ଜରାୱା, ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସଂହାରେ।" ସୂକ୍ଷ୍ମ ମାନେ ଛୋଟ, ଭୀମ ମାନେ ବଡ଼। ତେବେ ହନୁମାନଙ୍କ ପାଖରେ ସେ ଶକ୍ତି ଥିଲା ଯେ ସେ ନିଜର ଆକାରଟାକୁ ଚାହିଁଲେ ଛୋଟ କରିପାରୁଥିଲେ ଆଉ ବଡ଼ ମଧ୍ୟ କରିପାରୁଥିଲେ। ଯଦି ଆମେ ବିଚାର କରିବା ସେ କେତେ ଛୋଟ କରିପାରୁଥିଲେ ଏବଂ କେତେ ବଡ଼ କରିପାରୁଥିଲେ, ଯଦି ଆମେ ରାମଦାସ ସ୍ୱାମୀଙ୍କର ମାରୁତି ଶ୍ଲୋକକୁ ଦେଖିବା, ହନୁମାନ ତାଙ୍କ ସାଇଜକୁ ଗୋଟିଏ ଆଟମ୍ ବା ଗୋଟିଏ ଅଣୁ ପର୍ଯ୍ୟନ୍ତ ଛୋଟ କରିପାରୁଥିଲେ ଏବଂ ବଡ଼ କରିବାକୁ ହେଲେ ଗୋଟେ ବ୍ରହ୍ମାଣ୍ଡ ମାନେ ବ୍ରହ୍ମାଣ୍ଡ ଭଳିଆ ବଡ଼ ମଧ୍ୟ ନିଜକୁ କରିପାରୁଥିଲେ। ଆସନ୍ତୁ ଏବେ ଆଲୋଚନା କରିବା ତୃତୀୟ ରହସ୍ୟ, ଯାହାକି ହନୁମାନ ଚାଳିଶା ମଧ୍ୟରେ ଲୁଚି ରହିଛି, ଅନନ୍ତ ଶେଷନାଗ। ଅନନ୍ତ ଶେଷନାଗ ହେଉଛି ଯାହାର ପ୍ରାୟ 1000 ମସ୍ତକ ରହିଛି। କୁହାଯାଏ ଏହା ବିଷ୍ଣୁ ଆହା ଉପରେ କ୍ଷୀରସାଗରରେ ଶୋଇଥାନ୍ତି। ତେବେ ଅନନ୍ତ ଶେଷନାଗକୁ ଅନନ୍ତ ଶେଷନାଗ କହିବାର କାରଣ ହେଉଛି, ଅନନ୍ତ ଶେଷନାଗକୁ ସମୟ ସହିତ ତୁଳନା କରାଯାଇଛି। ଯେତେବେଳେ ଅନନ୍ତ ଶେଷନାଗ ସେ ସିଧା ହୋଇଥାଏ, ସେତେବେଳେ ସଂସାରର ତିଆରି ହୁଏ। ଆଉ ଯେତେବେଳେ ଅନନ୍ତ ଶେଷନାଗ ବକ୍ର ହୋଇଯାଏ ବା ଗୋଲାକାର ହୋଇଯାଏ, ସେତେବେଳେ ସଂସାରର ଧ୍ୱଂସ ବା ବିଧ୍ୱଂସ ବା ଆରମ୍ଭ ହୋଇଯାଏ। କିନ୍ତୁ ଶେଷରେ ଗୋଟିଏ ଜିନିଷ ବଞ୍ଚି ରହେ, ସିଏ ହେଉଛି ଅନନ୍ତ ଶେଷନାଗ ବା ଅନନ୍ତ ଶେଷନାଗର ଧ୍ୱଂସ ହୋଇପାରେ ନାହିଁ ବା ମୃତ୍ୟୁ ହୋଇପାରେ ନାହିଁ। ତେଣୁ ଇଏ ଶେଷରେ ବଞ୍ଚି ଯାଉଥିବାରୁ ତା ନାଁ ଶେଷ ଏବଂ ଏହା ଅନନ୍ତ କାଳ ପର୍ଯ୍ୟନ୍ତ ବଞ୍ଚୁଥିବାରୁ ଆ ନାଁ ଅନନ୍ତ ଶେଷନାଗ। ତେବେ ଆମେ ହନୁମାନ ଚାଳିଶାକୁ ଯଦି ଅଧ୍ୟୟନ କରିବା, ତାହେଲେ ଅନନ୍ତ ଶେଷନାଗ ମଧ୍ୟ ବିଷୟରେ ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ଶ୍ଲୋକ 13କୁ ଯଦି ଆମେ ଦୃଷ୍ଟିଗୋଚରକୁ ନେବା, ସେଥିରେ ଲେଖା ହେଇଛି, ସହସ୍ର ବଦନ ତୁମହର ଯଶ ଗାୱେ, ଅସ କହି ଶ୍ରୀପତି କଣ୍ଠ ଲଗାୱେ। ଆ ମାନେ ଯୋଉ ସହସ୍ର ବଦନଧାରୀ ସାପ ବା ସହସ୍ର ଶିର ଥିବା ବା ସହସ୍ର ମସ୍ତକ ଥିବା ସାପ, ସିଏ ବି ତୁମର ଜୟଗାନ ଗାଇବ। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରିବା ସହିତ ଲାଇକ୍ କରନ୍ତୁ।